ଜୟ ଶ୍ରୀରାମ। ଆଉ ଘଟୁଥିବା ଘଟଣା ତ ଜାଣିଥିବେ, ବାଂଲାଦେଶ ଏବଂ ପାକିସ୍ତାନରେ। ଏ ତ ଡେଲି ନ୍ୟୁଜ୍ ହେଇଗଲାଣି ନା, ସମସ୍ତେ ଜାଣିଥିବେ। ହଁ, ଏବେ ରିସେଣ୍ଟଲି ବାଂଲାଦେଶରେ ଘଟି ଯାଇଥିବା କିଛିଟା ସମୟରେ ଘଟି ଯାଇଥିଲା। ଫେର୍ ଏବେ ରିସେଣ୍ଟଲି ଗୋଟେ ହିନ୍ଦୁ ଭାଇଙ୍କୁ ଟାଣି ଟାଣି ରୋଡ ଉପରେ ତାକୁ ଟାଣି ଟାଣି ମାରୁଛନ୍ତି, ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ତାପରେ ତାକୁ ଗଛରେ ଟାଙ୍ଗିକି ପେଟ୍ରୋଲ ଢାଳି ନିଆଁ ଜଳେଇ ଦେଲେ। ଫେର୍ ଏବେ 7 ବର୍ଷ ଝିଅକୁ ରେପ୍ କରିଦେଲେ। କାଇଁ ଏବେ ବି ଚୁପ୍ ଅଛନ୍ତି? କିନ୍ତୁ ତାପରେ ବି ସବୁ କଣ୍ଟ୍ରି ଚୁପ୍ ଅଛି ଏବଂ ଯେଉଁ ରାଜନେତା ମାନେ ଚାମଚାଗିରି କରୁଥିଲେ, ସେମାନେ ବି ଚୁପ୍ ଅଛନ୍ତି। ଆଉ ଯେଉଁ ଅନ୍ଧଭକ୍ତ ଅନ୍ଧଭକ୍ତ ଆମକୁ କହୁଥିଲ, କାଇଁ ଏବେ ତ ମୁହଁ ଖୋଲୁନି? ହଁ, ଏବେ ବି ଚୁପ୍। ହଁ, କାରଣ ହିନ୍ଦୁ ଉପରେ ଅତ୍ୟାଚାର ହେଉଛି, ସେଥିପାଇଁ ସମସ୍ତେ ଚୁପ୍ ଅଛନ୍ତି ଆଜ୍ଞା। ଆଜି ଗୋଟେ ଯଦି ଗୋଟେ କଣ୍ଟ୍ରିରେ ମୁସଲମାନ ଉପରେ ଅତ୍ୟାଚାର ହେଉଛି, ଏ ଭାରତୀୟ ମୁସଲମାନ ବୋଲୁଛି, ଏ ଭାରତର ରାଜନେତା କହୁଛନ୍ତି, ଏ ଭାରତର ସେଲିବ୍ରିଟି ମାନେ ତାଙ୍କ ପାଇଁ ବାହାରୁଛନ୍ତି, କହୁଛନ୍ତି ଅତ୍ୟାଚାର ହେଉଛି। କିନ୍ତୁ ଆମ ହିନ୍ଦୁ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, କୌଣସି ନା ସେଲିବ୍ରିଟି, ନା କୌଣସି ରାଜନେତା, ନା କୌଣସି ଆମର ତ ଦୋଗଲା ହିନ୍ଦୁ ଅଛନ୍ତି, କେହି କହୁନାହାନ୍ତି, କେହି ବାହାରୁନାହାନ୍ତି। ତେଣୁକରି ଭାଇ, ବିଚାର ତମର, ଚିନ୍ତା ତୁମର। ଆମେ ରାଜନୀତି କରୁନା ଆଜ୍ଞା, ମୋ ସନାତନ ପାଇଁ ମୁଁ କହୁଛି। ଜୟ ଶ୍ରୀରାମ।